ଯେଉଁ ଦିନ ମେଡ଼ିକାଲରେ ସେ ଆଡ଼ମିଟ୍ ହୋଇଥିଲେ ତା ପରଦିନ ମୁଁ ଖବର ପାଇକି ଆସିଥିଲି, ଆଉ ହାରାହାରି 5:45 ସାଢ଼େ 8 ଯାଏଁ ମୁଁ ଜାଣିନି ସେଦିନ ତାଙ୍କର କ'ଣ ମନୋଭାବ ଥିଲା। 2.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମୁଁ ତାଙ୍କ ପାଖରେ ଥିଲି ଏବଂ ଅନେକ ବିଷୟରେ ଓଡ଼ିଶା ରାଜନୀତି ଠାରୁ ନେଇ ଜାତୀୟ ରାଜନୀତି ବିଷୟରେ ଆମର ଅନେକ ଚର୍ଚ୍ଚା ଚାଲିଥିଲା ବହୁତ ସମୟ। ମୁଁ କହିଲି ନା ରାଜ୍ୟ ବିଜେପିରେ ଗୋଟେ ସମୟରେ ଆମେ ତାଙ୍କୁ ଚାଣକ୍ୟ ବୋଲି କହୁଥିଲୁ, ନା ଇଏ ଶବ୍ଦ ଆଉ କାହା ପାଇଁ ଆମେ ଲଗେଇବୁ, ନା ଇଏ ଆମ ପାଇଁ ତ ବହୁତ ବଡ଼ କ୍ଷତି ହେଇଛି। ବିଶେଷତଃ ଭାବରେ କଟକିଆଙ୍କର ଯେଉଁ ଭାବାବେଗ ସାଙ୍ଗରେ ସବୁବେଳେ ଯୋଡ଼ି ହେବା, ଧର୍ମ ହଉ, ଖେଳ ହଉ, ବା କ୍ଲବ କଥା ହଉ, ଓକିଲମାନଙ୍କ ସମସ୍ୟା ହଉ, ସବୁ କଥାରେ ତ ଦାଦା ଥିଲେ, ନା ଏଇ ସବୁ କ୍ଷେତ୍ରରେ ଦାଦାଙ୍କର ଜାଗାଟା ସବୁଦିନ ପାଇଁ ଗୋଟେ ଶୂନ୍ୟ ସ୍ଥାନରେ ରହିବ ବୋଲି ମୁଁ ଭାବୁଛି। ତାକୁ ମିସ୍ କରିବୁ ଆମେ, କଟକ ତାଙ୍କୁ ଝୁରିବ। ଦାଦାଙ୍କଠୁ ବହୁତ ଜିନିଷ ଶିଖିବାର ଅଛି, ଗୋଟେ ଜିନିଷ କ'ଣ କହିବା, କିନ୍ତୁ ପ୍ରଥମ ମୂଳ ଜିନିଷ ହେଉଛି ସମସ୍ତଙ୍କୁ ବ୍ୟବହାର ଭଲ କରିବା। କିଛି ଦିନ ସେଇ ଦେହ ଦଶହରା ବେଳେ ବୁଲୁଥିଲୁ ଦାଦାଙ୍କ ସହିତ ବୁଲିଥିଲି, ମଣ୍ଡପଟା ଦଶହରା ବେଳେ ଦାଦାଙ୍କ ସହିତ ବୁଲିଥିଲି, କିନ୍ତୁ ସବୁବେଳେ ତ ଆମର ଭଲ ପାଇବା କେବେ ବୁଲି ହେବନି। ତାଙ୍କର ପରିଚୟ ଯାହା କଟକରେ ଆମେ ଆଜି ଯୁବମୋର୍ଚ୍ଚା ବିଦ୍ୟାର୍ଥୀ ପରିଚୟଠୁ ନେଇକି ଯୁବମୋର୍ଚ୍ଚା ପର୍ଯ୍ୟନ୍ତ ଯାହା ଅଛୁ, ଆଜି ଆମେ ଥିଲୁ ବି ଆଜି କଟକରେ ପରିଚୟ ବତେଇ ଜାଗାରେ ଦାଦାଙ୍କ ପାଇଁ, ଆଉ ତାଙ୍କ ଭଲ ପାଇବା କେହି ଦେଇପାରିବନି ଦଳରେ ଆମକୁ, ନା ଆମ ଭରସା ଅଛି। ଆମେ ଦେଖିଛୁ ଦାଦାଙ୍କ ସହିତ ତମମାନେ ସବୁଠୁ ଅଧିକ ଘନିଷ୍ଠ, ସଦାବେଳେ ତମମାନେ ଦାଦାଙ୍କ ପାଖରେ ମଧ୍ୟ ରହୁଥିଲ, ମାନେ ଯେଉଁ ଛାତ୍ର ଜୀବନ ତମମାନେ ରାଜନୀତି ଆରମ୍ଭ କଲ, ତମମାନଙ୍କୁ ବହୁତ ଆଗକୁ ମଧ୍ୟ ସେ ବଳେଇବାରେ ଅନେକ ପରାମର୍ଶ ମଧ୍ୟ ଦେଇଛନ୍ତି, ତାହା ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ଆଜି ବଡ଼ କ୍ଷତି ଗୋଟେ ବହୁତ କିଛି ଶିଖେଇଛନ୍ତି ଆମକୁ, ଯେ ଯାହାକି କେବେ ଆମେ ଭୁଲି ପାରିବୁନୁ, ସବୁବେଳେ ଠିକ୍ ବାଟରେ ଆଣିବା ପାଇଁ, ସବୁବେଳେ ରାଜନୀତିରେ କେମିତି ରହିବ, କିଏ କେଉଁଭଳିଆ ରହିବ। କିନ୍ତୁ ବହୁତ ଲୋକ ବି ତାଙ୍କୁ ବିରୋଧ କଲେ, ଆଜି ଦେଖୁଛି ବହୁତ ଜଣ ମେଡ଼ିକାଲ ଆଗରେ ଆସିକି ଭଲ ପାଇବା ଦେଖାଉଛନ୍ତି, ଦାଦା ରହିଲା ବେଳେ କେବେ ଆସିନାହାନ୍ତି। କିନ୍ତୁ ଆମକୁ ଯାହା ଦେଇଛନ୍ତି ଆମେ ଜୀବନ ସାରା ତାଙ୍କ ପାଇଁ ସ୍ମୃତି ରହିବ ଜୀବନରେ, କି ଦାଦାକୁ କେବେ ଆମେ ଭୁଲି ପାରିବୁନୁ, କାରଣ ଛାତ୍ର ଜୀବନଠୁ ଆମେ ଯେତେବେଳେ କଲେଜ ଆରମ୍ଭ କଲୁ, ଆମକୁ ନେଇକି ସେ ଶିଖେଇଲେ ବାଟରେ, ବିଦ୍ୟାର୍ଥୀ ପରିଷଦ ପଠେଇଲେ ବିଜେପିର ରଖିକି, ଶିଖିଲା ପରେ ଆମକୁ ଯୁବମୋର୍ଚ୍ଚା ଆଣିଲେ, ତାପରେ ପରେ ଆମକୁ ପୁଣି ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି, ଯାହାକି ଭୁଲି ହେବନି। ଗୋଟେ ଅଣ୍ଟା ଯାହାକି ଆମ ଅଣ୍ଟା ଭାଗିଗଲା କହିଲେ ଚଳିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।